ଯୋଉ ସାଙ୍ଗଟା ମୋର ସେଦିନ କାର୍ଡ ଦେଇଥିଲା, ଆଜି ଥିଲା ତା ଭଉଣୀର ମ୍ୟାରେଜ। ଗିଫ୍ଟ ପ୍ୟାକିଂ କରିଦେଇକି ପାକନର ମୋର ଯାଇକି ପହଞ୍ଚିଗଲୁ ମଣ୍ଡପରେ। ସେଠି ଦେଖିଲା ବେଳକୁ ହଉଥିଲା ବାଉର କେକ୍ କଟିଂ। କେକ୍ ଟିକେ ଖାଇଦେଇକି ଆମେ ୱେଟ୍ କଲୁ ଝିଅକୁ, କାହିଁକିନା ଝିଅ ଆସିନଥିଲା ପାର୍ଲରରୁ। ଯୋଉ ହାତରେ ଦିନେ ଭାଇ ଭଉଣୀ ମାଡ଼ଗୋଳ ଲାଗୁଥିଲେ, ସେଇ ହାତ ଧରିକି ସେ ତାକୁ ଷ୍ଟେଜ କତିକି ନେଇକି ଯାଉଥିଲା। ଆଜି ଜୁଳୁକି ବଢିଆ ସୁନ୍ଦର ଦେଖାଉଥିଲା। ଏଠି ପାକନ ତାର ଗିଫ୍ଟ ଧରିକି ବୁଲୁଛି, ମୁଁ ମୋର ପଳେଇଲି ଫଟୋ ଉଠେଇବା ପାଇଁ। ଆଉ ବାହାଘରକୁ ଯାଇଛି ମାନେ ଫଟୋ ଉଠିବ ଆଉ ଖାଇବା ହବ। ଏଇ ଦିଟା ତ ଆଉ କଣ କି? ଖାଇବା ଆମେ ଷ୍ଟାର୍ଟ କଲୁ ଗୁପଚୁପରୁ। ଏମିତି ତ ଆମେ ଡାଲାଟା ପୁରା ଖାଇ ଦେଇଥାନ୍ତୁ, ହେଲେ ବର ଘର ଆସିଲା ବେଳକୁ କାଳେ ନଥିବ ସର୍ଟ ପଡ଼ିବ, ସେଥିପାଇଁ ଆମେ ସେଠୁ ପଳେଇ ଆଇଲୁ। ତାପରେ ଆମେ ଆକ୍ରମଣ କଲୁ ପନିର ପକୋଡ଼ା ଆଉ ଛତୁ ପକୋଡ଼ା ଉପରେ। ଆମେ ଦି ଜଣ ସେଥିରୁ ଟିକେ ଟିକେ ଖାଇଦେଇକି ତାପରେ ଚାଲିଗଲୁ ମେନ୍ କୋର୍ସ ଆଡ଼କୁ। ମେନ୍ କୋର୍ସ ଖାଇଦେଇକି ପେଟ ପୁରା ଥଣ୍ଡା। ଆଉ ଆମ ଗ୍ରାମରେ ହଉଛନ୍ତି ଦିଟା ପ୍ରମୁଖ ୟୁଟ୍ୟୁବର, ଗୋଟେ ହଉଛି ମୁଁ ସ୍ମୃତିଲିସା ବେହେରା, ଆଉ ଗୋଟେ ହଉଛନ୍ତି ଦେବ ଭାଇ। ଖିଆପିଆ ସାରି ଆମେ ଯୋଉ ଷ୍ଟାଇଲରେ ବିନା ସ୍ୱେଟର ଜ୍ୟାକେଟରେ ଯାଇଥିଲୁ, ସେଇଭଳିଆ ଥରି ଥରିକି ଘରକୁ ଆସିଲୁ। ଆସିକି ଘରେ ପହଞ୍ଚୁ ପହଞ୍ଚୁ ବର ଆସିକି ଆମରି ଘର ଆଗରେ। ଯାଇକି ବାହାରକୁ ବର ଟିକେ ଦେଖିକି ଆସିଲି।